ଜଳ ଜୀବନ, କିନ୍ତୁ ଯେଉଁ ଜାଗାରେ ଆମେ ଅଛୁ ବୌଦ୍ଧର ହରଭଙ୍ଗା, ଏଠି ଜଳ ଯନ୍ତ୍ରଣା ଦେଉଛି ବର୍ଷ ବର୍ଷ ଧରିକି। ପିଇବା ପାଣିର ସମସ୍ୟା ଯୋଗୁଁ 7ଟି ପଞ୍ଚାୟତର 23ଟି ଗାଁରେ 270ରୁ ଅଧିକ ଲୋକ ମରିଗଲେ। 23 ବର୍ଷରେ 23 ଏକର ଜମିକୁ ଜଳସେଚନ କରିପାରିଲେ ନାହିଁ। ଆଜିକି 5 ବର୍ଷ ହେଲାଣି ମୁଁ କିଡ଼ନୀ ରୋଗରେ ପୀଡ଼ିତ। ଭୂତଳ ଭିତରୁ ପାଣିଟା କ'ଣ ଏବେ ସେଠି ରେସ୍ପନ୍ସିବଲ ହେବ କି ସରକାର? ତାହେଲେ ସରକାର ତାହେଲେ ସମ୍ପୂର୍ଣ୍ଣ ଅସହାୟ। ମୋ ଘର ଯୋଜନା କଲେ 300 ଲୋକ ଆବେଦନ କଲେ, ବର୍ତ୍ତମାନ ଗୋଟେ ବି ଲୋକ ପାଇନାହାନ୍ତି। ଯେନ୍ମାନେ ପାଇଛନ୍ତି ତାଙ୍କ ଦଳୀୟ ଲୋକ ପାଇଛନ୍ତି। ଏଠି ପ୍ରକ୍ସି ସରକାର ଚାଲିଛି, ଏଠି ପ୍ରକ୍ସି ପ୍ରତିନିଧିତ୍ୱ ଚାଲିଛି। ଏବେ ବି ଲୁଟୁଛନ୍ତି, ମାନେ କ'ଣ ଲୋକଙ୍କୁ ମାନେ ଭକୁଆ? କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ? ଆପଣ ବିଜେଡ଼ିର ନେତା ଭାବରେ ଉତ୍ତର ରଖନ୍ତୁ। ବୌଦ୍ଧର ହରଭଙ୍ଗାରୁ ଦେଖନ୍ତୁ ମହାପଞ୍ଚାୟତ, 23 ବର୍ଷ ପରେ ବି ଜଳ ଯନ୍ତ୍ରଣା। ରବିବାର ରାତି 8ଟାରେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।